ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ସୁନା ହାର କ'ଣ ପାଇଁ କିଣିଲି, ଆସନ୍ତୁ ଜାଣିବା ଆଉ କେମିତିକା ହାର କିଣିଲି ଦେଖିବା। ତା ପୂର୍ବରୁ ମୁଁ ସକାଳେ କ'ଣ କରିଥିଲି, ତାର ଭିଡ଼ିଓ ଟିକେ ଦେଇଦେଇଛି। ଅମୃତଭଣ୍ଡା ଏଇଠି ଖାଉଛି ମୁଁ, ଦେଖନ୍ତୁ। ତାପରେ ମୁଁ ଖାଇ ଖୁଇ ଦେଇ ରେଡି ହେଇକି ମାର୍କେଟ ବାହାରିଥିଲି ମୋର ସ୍କୁଟି ଧରିକି। ତାପରେ ଚୁଙ୍ଗୁ ମୁଁ ଯାଇଥିଲୁ ମାର୍କେଟ। ଚୁଙ୍ଗୁର ଘଣ୍ଟା କିଣିବାର ଥିଲା। ସେ ଯାଇ ଘଣ୍ଟା ସୋରୁମରେ ଘଣ୍ଟା ଦେଖିଲା ଭିତରେ ମୁଁ ଯାଇ ସବୁ ଘଣ୍ଟାକୁ ନିଜ ହାତରେ ପିନ୍ଧି ଟ୍ରାଏ କରିଦେଉଥିଲି। କିଣେ କି ନ କିଣେ, ସେଇଟାର ମଜା ଅଲଗା ପ୍ରକାର। ଏହାପରେ ଯାଇ ପହଞ୍ଚିଥିଲି ଜୁଏଲାରୀ ସପ୍ରେ ଆଉ ସବୁ ପ୍ରକାର ରାଣୀ ହାରକୁ ମୁଁ ମୋ ଉପରେ ଟ୍ରାଏ କରିଥିଲି। ଆପଣମାନଙ୍କୁ କେଉଁ ରାଣୀ ହାରଟା ଭଲ ଲାଗୁଛି ଆଉ ମୋ ଉପରେ କେଉଁ ରାଣୀ ହାରଟା ମାନୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏହାପରେ ସୁନାହାର ବାଛି ସାରିଲା ପରେ ଗୋଟେ ଚଏସ୍ ଫାଇନାଲି ହେଲା, ସେଇଟା ଆଣିଲି। କିନ୍ତୁ ଆପଣ ଭାବୁଛନ୍ତି କି ମୁଁ ସୁନାହାର ଆଣିଥିବି? ନା, ମୁଁ ଏତେ ପଇସା ମୋ ପାଖରେ କୋଉଠୁ ଆସିବ? ଏଇଟା ହଉଛି ନକଲି ସୁନା, ମାନେ 1 ଗ୍ରାମ ଗୋଲ୍ଡ। ହେଲେ ଏଇ ନକଲି ହାରଟା ନେଇ ମୁଁ କଣ କରିବି, ଆପଣମାନେ ସେଇଟା ତ ଭାବୁଥିବେ। ଏଇଟା ନିଶ୍ଚୟ ମୁଁ ଆଗାମୀ ଭିଡିଓରେ ଦେଖେଇବି, ଏ ନକଲି ହାର ନେଇକି ମୁଁ କଣ କଲି। ନମସ୍କାର।